Hey everyone, welcome back to my channel Tanya's Review. ତ କେମିତି ଅଛନ୍ତି ଆପଣମାନେ ଆଜି? ଆଜି ତ ମହାଶିବରାତ୍ରି। ମହାଶିବରାତ୍ରିର ମୋ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ତ ଏବେ ବାହାରି ସାରିଛି ମନ୍ଦିର ଯିବା ପାଇଁ। ତ ମନ୍ଦିର, କେଉଁ ମନ୍ଦିର ଯିବି, ଆପଣମାନଙ୍କୁ ସେଇ ଜିନିଷଟା ଦେଖେଇବି। ତ ଚାଲନ୍ତୁ ଯିବା। ଗଡ଼ଗଡ଼ିଆ ମନ୍ଦିରରେ ଆମେ ଆସି ପହଞ୍ଚିଥିଲୁ। ସେଠି ଫୁଲ, ଭୋଗ, ଦୀପ ସବୁ ଦୋକାନ ଥିଲା। ବହୁତ ସାରା ଦୋକାନ ପଡ଼ିଥିଲା। ଆମେ ସେଠୁ, ମୁଁ ଭୋଗ ଆଣି ଯାଇଥିଲି, ଫୁଲ, ବେଲପତ୍ର, କ୍ଷୀର ଏମିତି କିଣିଲୁ। ତାପରେ ଆଗକୁ ଆସିଲୁ। ସେଠି ବହୁତ ସାରା ଦୋକାନ ଥିଲା। ଆଜି ଏତେ ଦୋକାନ ନଥାଏ, ଜାଗର ଲାଗି ଦୋକାନ ପଡ଼ିଥିଲା। ଆଉ ଏମିତି କିଛି ନଜାରା ଥିଲା। ବହୁତ ଭଲ ସାଜସଜା ହେଇଥିଲା। ଗଡ଼ଗଡ଼ିଆ ମନ୍ଦିରକୁ ଯିବେ ଯେତେବେଳେ, ସେଠି ବହୁତ ସାରା ଦେବୀ ଦେବତା ଦେଖିବେ। ଯେଉଁ ଦେବୀ ଦେବତାକୁ ଖୋଜିବେ ଦର୍ଶନ ପାଇଁ, ସବୁ ମିଳିଯିବେ। ତ ଏମିତି କିଛି ଥିଲା। ବହୁତ ଲୋକ ହେଇଥିଲେ, ଲମ୍ବା ଲାଇନ୍ ବି ଲାଗିଥିଲା। ଲମ୍ବା ଲାଇନ୍ରେ ଠିଆ ହେଇକି ଆଗକୁ ଯାଇଥିଲୁ, ଦୀପ ଲଗେଇଲୁ, ଭୋଗ କଲୁ। ତ ଏଇ ଭିଡ଼ିଓଟା ତ ଜାଗରର ପରଦିନ ପୋଷ୍ଟ ହେବ। ଯେହେତୁ ମୋତେ ଟିକେ ଭଲ ଲାଗିଲାନି, ଟିକେ ଟାୟାର୍ଡ଼ ଲାଗିଲା, ମୁଁ ଆଉ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିପାରିଲିନି। ତ ତା ପରଦିନ ଏଇଟା ପୋଷ୍ଟ ହେବ। ତ ଏମିତି କିଛି ଥିଲା। ବହୁତ ଲୋକ ହେଇଥିଲେ, ବହୁତ ଭଲ ବି ଲାଗୁଥିଲା ତା ଭିତରେ। ଅଲଗା ଦିନରେ ଗଲେ ଏମିତି କିଛି ନଥାନ୍ତି, ଲୋକ ଏତେ ନଥାନ୍ତି କି କିଛି ନଥାଏ। କିନ୍ତୁ ଜାଗରରେ ଏତେ ଭିଡ଼ ଥିଲା କି ଦୀପ ଏତେ ଲଗା ହେଇଥିଲା କି ଷ୍ଟାଣ୍ଡରେ, ତ ପୋଲିସ ମାନେ ଆସିକି ଦୀପ ବହୁତ ହେଇଗଲେ ଷ୍ଟାଣ୍ଡରେ କାଢ଼ିକି ପକାଇ ଦେଉଥିଲେ ତଳେ। ତ ତାପରେ ଦୀପ ଲଗେଇବା ପରେ ଯାଇଥିଲୁ ଆଗକୁ ଭୋଗ କରି। ତାପରେ ଆମେ ଆସିଥିଲୁ, ଟିକେ ସେଠି ବୁଲାବୁଲି କରିକି ଆସି ଯାଇଥିଲୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ତାପରେ ଆମେ ଆସିଥିଲୁ ଆଖଣ୍ଡଳମଣି ମନ୍ଦିର। ସେ ମନ୍ଦିର ଅଛି ଷ୍ଟାଡ଼ିୟମ୍ ପାଖରେ। ସେଠି ଜାଗରର 3-4 ଦିନ ପୂର୍ବରୁ ମହାଯଜ୍ଞ ହୁଏ, ଜାଗର ଦିନ ହିଁ ସରେ। ସେଠି ତ ବହୁତ ସାରା ଲୋକ ବି ଲମ୍ବା ଲାଇନ୍ ଲଗେଇଥିଲେ। ସେଠି ବି ଦର୍ଶନ କରୁଥିଲେ। ଆମେ ତ ସେପଟେ ଭୋଗ କରିଥିଲୁ, ଏପଟେ ଖାଲି ଆସି ଦର୍ଶନ କଲୁ, ଦୀପ ସବୁଠି ଲଗେଇଲୁ, ସବୁଠି ବୁଲାବୁଲି କଲୁ। ଏଠି ବି ମହାଦେବଙ୍କର ବଡ଼ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଲାଗୁଥିଲା। ସେଠି ବହୁତ ସାଜସଜା ବି ହେଇଥିଲା ଭଲ। ଏଠି ବହୁତ ବଡ଼ ଭାବରେ ଗୋଟେ ମୁରୁଜ ବି ପଡ଼ିଥିଲା, ସୁନ୍ଦର ଲାଗୁଥିଲା ସେ ମୁରୁଜଟି। ଏଠି ହନୁମାନଜୀଙ୍କର ଗୋଟେ ବଡ଼ ମୂର୍ତ୍ତି ଥିଲା। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ଯଜ୍ଞ ଚାଲିଛି। ତ କେତେ ବଡ଼ ଦୀପ ଅଛି, ସେଥିରେ ଯିଏ ବି ଲୋକ ଆସୁଛନ୍ତି, ଘିଅ ତେଲ ଢାଳୁଛନ୍ତି, ଲଗେଇକି ଯାଉଛନ୍ତି। ତ ଏପଟେ ବି ସେମିତି ସେ ମୂର୍ତ୍ତି ଅଛି। ଗୋଟେ କି ଗଛ ଜାଣି ହେଉନି। ଏପଟ ସାଇଡ଼୍ରେ ଏମିତି କିଛି ମାନେ ଗଡ଼ିଆ ଟାଇପ୍ର ଅଛି। ଏପଟେ ବି ଦୀପ ଲଗେଇଛନ୍ତି। ସେମ୍ ସନ୍ଧ୍ୟାବେଳେ ଆମେ ଗଡ଼ଗଡ଼ିଆ ମନ୍ଦିର ଆସିଥିଲୁ। ସେଠି ଦର୍ଶନ କଲୁ, ଦୀପ ଲଗେଇଲୁ। ମୁଁ ତ ଉପବାସ ଥିଲା। ସେଠି ପଣା ଦିଅନ୍ତି ସବୁ ବର୍ଷ ସନ୍ଧ୍ୟାବେଳେ, ଯିଏ ଯେତେ ବି ପଣା ପିଇପାରିବ। ପଣା ପିଇଲି ଆଉ ଟିକେ ଦର୍ଶନ ବୁଲାବୁଲି କରିକି ତାପରେ ପୁଣି ସେମ୍ ଆଖଣ୍ଡଳମଣି ମନ୍ଦିର ଆସିଥିଲୁ। ସେଠି ଦର୍ଶନ କଲୁ, ବସିକି ଦୀପ ଜାଳିଲୁ। ରାତି 10:30 ଯାଏଁକା ବସିକି ଦୀପ ଜାଳିଲୁ। ଏମିତି କିଛି ଥିଲା। ଦେଖନ୍ତୁ ସନ୍ଧ୍ୟାବେଳେ ବି କେତେ ଭିଡ଼, କେତେ ଲୋକ ବସି ଦୀପ ଜାଳୁଛନ୍ତି। ତ ଦୀପ ଜାଳି 10:30 ପର୍ଯ୍ୟନ୍ତ, ତାପରେ ମୁଁ ଆସି ଯାଇଥିଲି, ଯେହେତୁ ଟିକେ ଘର ଦୂର, ଆମେ ସେଦିନ ଆସି